ଶହୀଦର ଜଳୁଛି ଚିତା କାନ୍ଦୁଛି ଏ ଦେଶ କାନ୍ଦେ ଜନତା ତୋତେ କୋଳେ ପାଇ ଧନ୍ୟ ହେଲି ମୁହିଁ ଗର୍ବେ କହୁଛି ଭାରତ ମାତା ଏ ପାଣି ପବନ ଏ ଗଛଲତା ନୀତି କାହୁଥିବ ତୋ ଜୟଗାଥା ଛତୁର ଗୁଳିକୁ ମାନିଲା ନାହିଁ ତିରଙ୍ଗା ପତାକା ଦେଲା ଉଡ଼ାଇ ଛେତିକି ବେଳରେ ବାଜିଲା ଗୁଳି ବିରାମ ଛେତି ତଳିଲେ ପଦି କୋଟି କୋଟି ଲୋକ କଲେ ପ୍ରଣାମ ଢାଳି ଦେଲେ ଆମ ଦେଶର ପ୍ରେମ ଆଜି ଯିଏ ଥିଲା ଜଣକ ପୁଅ କାଲି ସିଏ ହେଲା ସାରା ଦେଶର ପୁଅ ଏଇ ଦେଶ ଏଇ ମାଟି ଜନ୍ମଭୂମି ମୋରି ମାଟି ଜୀବନ ଦେବା ରଖିବା ତାର ନା ଆଟି।